ଆଜ୍ଞା, ଆଜି ଭାରତବର୍ଷରେ କୃଷକମାନଙ୍କର ଅବସ୍ଥା ଆପଣ ଦେଖୁଛନ୍ତି। ବିଜେପି ସରକାର ଯାହା କରୁଛି, ଦୀର୍ଘ 3 ମାସ ହେଲାଣି ବର୍ଡ଼ରରେ ବସିଛନ୍ତି ଲକ୍ଷ ଲକ୍ଷ ଚାଷୀ। ସାରା ଭାରତବର୍ଷ ଆଜି ବ୍ୟଥିତ ସେଇ କୃଷକମାନଙ୍କ ପାଇଁ। ତ ସେଇଟାକୁ ନଜର ହଟେଇବା ପାଇଁ ଆଜି ବିଧାନସଭାରେ ଏଇଭଳିଆ କରାହେଉଛି। ଓଡ଼ିଶା ସରକାର ଯାହା ପଦକ୍ଷେପ ନେଇଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, କୃଷକମାନେ ମଧ୍ୟ ଜାଣିଛନ୍ତି ଯେ କୃଷକମାନଙ୍କର ତାଙ୍କ ଉନ୍ନତି, ତାଙ୍କର ଧାନ ମଣ୍ଡିର କିପରି ଭାବରେ ଧାନ ଉଠିପାରିବ, ସିଧାସଳଖ ତାଙ୍କ ଆକାଉଣ୍ଟକୁ ପଇସା ଯିବ, ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଏବଂ ଆଜି ଆପଣମାନେ ଦେଖୁଛନ୍ତି, ଯେତେ ଲକ୍ଷ ମେଟ୍ରିକ୍ ଟନ୍ ହେବା କଥା, ତାଠୁ ଅଧିକା ଆମ ଟାର୍ଗେଟ୍ ମଧ୍ୟ ପୂରଣ ହୋଇସାରିଲାଣି। ଏବଂ ଯାହା ଯେଉଁଠି ଯାହା କିଛି ଅସୁବିଧା ମଧ୍ୟ ରହିଛି, ସେଇଟାକୁ ମଧ୍ୟ ସରକାର ପ୍ରତିଦିନ ତାଙ୍କର କାର୍ଯ୍ୟକ୍ରମ କରିକି ତାକୁ ସମାପନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସମାଧାନ କରୁଛନ୍ତି। କୌଣସି ପ୍ରକାର ଅସୁବିଧା ସେମାନେ ନିଜ ଯାହା କରୁଛନ୍ତି, ଅନ୍ୟମାନଙ୍କୁ ସେଇଟା ଦେଖାଇବାକୁ ଚେଷ୍ଟା କରୁଛନ୍ତି। ଆଜି ବର୍ଡ଼ରରେ ଯାହା ହେଇଛି କୃଷକମାନଙ୍କର ଅବସ୍ଥା, ସେଇଟାକୁ ଓଡ଼ିଶାରେ ଲୋକଙ୍କ ନଜର ହଟେଇବା ପାଇଁ କରିଛନ୍ତି। ଏଇଟା ନିହାତି ଭାବରେ ସେମାନେ ରାଜନୀତି କରୁଛନ୍ତି। ଆଜ୍ଞା, ଏଇଟା ଆଜି କଥା ନୁହଁ, ପ୍ରତ୍ୟେକ ଥର ଆପଣମାନେ ଦେଖୁଛନ୍ତି ବିଜେପି ଲୋକଙ୍କୁ ବିଭ୍ରାନ୍ତ କରୁଛି। ସେଇଟା ପରୀ କଥା ହଉ କିମ୍ବା ଅନ୍ୟାନ୍ୟ ଯାହା ବି ଆପଣମାନେ ଦେଖୁଛନ୍ତି, କୃଷକମାନଙ୍କର କଥା ହଉ, ଧାନ ମଣ୍ଡି କଥା ହଉ, ଓଡ଼ିଶା ଲୋକଙ୍କୁ ସେମାନେ କିପରି ଭାବରେ ବିଭ୍ରାନ୍ତ କରିବେ ଏବଂ ତାଙ୍କଠୁ ବଲ୍ ନେଇକି ଓଡ଼ିଶା ସରକାର ପାଖରେ ଫିଙ୍ଗିବେ, ସେଇ କାମ ହିଁ ସେମାନେ କରୁଛନ୍ତି। ଏବଂ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 21 ବର୍ଷ ହେଲା ପ୍ରମାଣିତ କରିସାରିଛନ୍ତି ଯେ କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଯିଏ ଯାହା ଭୁଲ କରିଥିବ, ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବ। ଏଇଟା ପ୍ରମାଣିତ କରିସାରିଛନ୍ତି ଏବଂ ସେମାନେ କହୁଛନ୍ତି କେବଳ ବଲ୍ ଫିଙ୍ଗିବା ପାଇଁ, ଅନ୍ୟ କିଛି କଥା ନୁହଁ। ଆଜ୍ଞା, ତାର ତଦନ୍ତ ଚାଲିଛି। ତଦନ୍ତ ପ୍ରକ୍ରିୟାରେ କେତେ ଡେଭଲପମେଣ୍ଟ ହେଲା, ଆପଣମାନେ ଜାଣିସାରିଛନ୍ତି ଏବଂ କ'ଣ ଆଇନ କାନୁନ ଅଛି, ଆପଣମାନେ ବି ଜାଣିସାରିଛନ୍ତି। ତେଣୁ ସେମାନେ ଯେତେବେଳେ ଦେଖିଲେ ତାହା ସେମାନେ ଯାହା କରିଥିଲେ, କାର୍ଯ୍ୟକ୍ରମ କରିଥିଲେ, ସେଇଟା ଫ୍ଲପ୍ ହେବାକୁ ଯାଉଛି, ସେଥିପାଇଁ ସେମାନେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି, ଅନ୍ୟ କଥା କିଛି ନୁହଁ।